ନବମ ଶ୍ରେଣୀ ଏମଆଇଲ ଓଡ଼ିଆ ପଦ୍ୟର ହେ ମୋର କଲମର ସରଳାର୍ଥ ଆମେ ଆଣିଛେ ଏହି ଭିଡ଼ିଓଟିରେ ଉକ୍ତ ପଦ୍ୟାଂଶଟି ଜାତୀୟବାଦୀ ତଥା ମାନବବାଦୀ କବି ଗୋଦାବରିଷ ମହାପାତ୍ରଙ୍କ ରଚିତ ହେ ମୋର କଲମ କବିତାରୁ ଆସିଅଛି ଯୁଗେ ଯୁଗେ ଅଶୀଠାରୁ ମସି ଯେ ଶକ୍ତିଶାଳୀ ତାହା ଏଠାରେ ବର୍ଣ୍ଣନା କରାଯାଇଛି ଆଉ ଗୋଟିଏ ପାରାଗ୍ରାଫ୍ କରିବା ବା ଅନୁଚ୍ଛେଦ କରିବା ବିପ୍ଳବୀ କବି ଗୋଦାବରୀ ସହ କଲମକୁ ଅତି ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ଅଳ୍ପ କେତୋଟି ପଇସାରେ କଲମଟିଏ ମିଳିଯାଇଥାଏ ମାତ୍ର ସେହି କଲମର ଲେଖା ଯୁଗ ଯୁଗ ପାଇଁ ଅମର ହୋଇ ରହିଯାଏ କଲମ ହେଉଛି ଚିର ବିପ୍ଳବୀ ମୌନ ରହି ତା'ର ତୀକ୍ଷ୍ଣ ମୁନରେ ସତ୍ୟ ଘଟଣାକୁ ଲିପିବଦ୍ଧ କରେ କେବେ ହେଲେ କାହାରି ଗୁଣ୍ଡାମିରେ ଥକି ଯାଇନଥାଏ କାହାର ଛଳନାରେ ଭଳି ଯାଇନଥାଏ ବରଂ ନିଜର ଅମର ଗାରରେ ପେଷଣ ଶୋଷଣ ଦୂଷଣ ଆଦିକୁ ପ୍ରତିହତ କରିଥାଏ ବନ୍ଧନ ରାଜି ଛିନ୍ନ କରି ସମାଜରେ ସତ୍ୟ ଶାନ୍ତି ମୈତ୍ରୀର ପ୍ରତିଷ୍ଠା କରିଥାଏ କରବାଳ ବଜ୍ର ମୂଷଳ ଆଦି କଲମ ନିକଟରେ ପରାଜୟ ସ୍ୱୀକାର କରିଥାନ୍ତି ଏହିଭଳି ଭାବରେ ଲେଖିବ ଭଲ ନମ୍ବର ପାଇବ ତାପରେ ଆମେ ଲେଖିବା ମଙ୍ଗଲବୀର ଚେଙ୍ଗିସ୍ ଆଡଲଭ୍ ହିଟଲରଙ୍କର ମତବାଦକୁ କଲମ ସାଇତି ରଖିଛି ଗୌତମ ଶଙ୍କର ଯୀଶୁଙ୍କ ବଚନକୁ ଲେଖି ସମାଜରେ ପ୍ରଚାର କରିଛି ମଡ଼ା ଜନତାକୁ ଜାଗ୍ରତ କରିଛି ନରକୁ ଦେବତା ଭାବରେ ପ୍ରତିଷ୍ଠିତ କରିଛି କାଳ ଇଙ୍ଗିତରେ ସମସ୍ତେ ଲୁଚିଯିବା ପରେ ମଧ୍ୟ କଲମର ଗାର ଚିର ଅମର ହୋଇ ରହିଛି କାରଣ କଲମ ଦ୍ୱାରା ଯାହା ଲେଖାଯାଇଛି ତାହା କାଳ କାଳକୁ ଅମର ହୋଇ ରହିଯାଇଛି ଅର୍ଥାତ ସାଇତା ହୋଇ ରହିଛି ତାକୁ ଆମେ ଇତିହାସ ରୂପରେ ମଧ୍ୟ ପଢ଼ିପାରୁଛୁ ଜାଣିପାରୁଛୁ ମାତ୍ର ଆଜିର ସ୍ୱାର୍ଥପର ସମାଜରେ ମଣିଷର ଅଧପତନ ଦେଖି କବି ମ୍ରିୟମାଣ ହୋଇ କଲମକୁ ପୁଣି ଆହ୍ୱାନ ଜଣାଇଛନ୍ତି ସେ ପୂର୍ବପରି ତା'ର କର୍ତ୍ତବ୍ୟ କରିଚାଲୁ ମଡ଼ା ଜାତିକି ଜାଗ୍ରତ କରୁ କବିଙ୍କର ମନଲେଖାକୁ ସମାଜରେ ପ୍ରଚାରିତ କରୁ ବନ୍ଧନ ଛିନ୍ନ କରି ମୁକ୍ତିର ଦ୍ୱାର ଉନ୍ମୁକ୍ତ କରୁ ବିପ୍ଳବ କରି ସମାଜରେ ମୈତ୍ରୀ ଓ ପ୍ରୀତିର ବାର୍ତ୍ତା ପ୍ରଚାର କରୁ ଯୁଗ ଯୁଗର ଅନ୍ଧକାରକୁ ଭେଦ କରି ଜ୍ଞାନର ପ୍ରଦୀପ ଜାଳୁ ଏମିତି ଲେଖିବ ଭଲ ନମ୍ବର ଆସିବ ପିଲାମାନେ ତାପରେ ଆମେ ଲେଖିବା ବାସ୍ତବିକ ବିପ୍ଳବୀ କବି ଗୋଦାବରୀଷ ମହାପାତ୍ର ଏହି କବିତା ଜରିଆରେ ଏକ ସୁସ୍ଥ ସ୍ୱାଧୀନ ସମାଜ ପ୍ରତିଷ୍ଠା କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ଏହା ଖୁବ୍ ଶିକ୍ଷଣୀୟ ତଥା ହୃଦୟସ୍ପର୍ଶୀ ହୋଇପାରିଛି ଯେକୌଣସି ହେ ମୋର କଲମରୁ ଯେକୌଣସି ସରଳାର୍ଥ ପରୀକ୍ଷାରେ ଆସୁ ତୁମେ ଏଇଟିକି ଲେଖିବ ନିଶ୍ଚିତ ଭାବରେ ପିଲାମାନେ ତୁମେ ଭଲ ନମ୍ବର ପାଇବ ମାର୍କ ଫିଚିଂ ହେବ ଭିଡ଼ିଓଟି ଦେଖ ସାଙ୍ଗମାନଙ୍କୁ ସେୟାର କର ଥ୍ୟାଙ୍କ ୟୁ